ଆଜି ହେଉଛି ପବିତ୍ର ଜାଗର। ଏହି ଅବସରରେ ସକାଳୁ ସକାଳୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଥିଲା ମନ୍ଦିରରେ ଦେବଦେବ ମହାଦେବଙ୍କର ଦର୍ଶନ କରିବା ପାଇଁ। ଏହି ଅବସରରେ କଟକ ସଦର ବିଧାୟକ ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଆସିଥିଲେ ମନ୍ଦିର ଦର୍ଶନ କରିବା ପାଇଁ। ଆସନ୍ତୁ ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା। ସାର୍, କହିବେ କି ଆଜି ପବିତ୍ର ଜାଗର ଅବସରରେ ଆପଣ ଆସିଥିଲେ ମନ୍ଦିର ଦର୍ଶନ କରି, କ'ଣ କହିବେ? ନାଇଁ, ଆଜି ତ ପବିତ୍ର ଜାଗର ତିଥି ଏବଂ ଦେବଦେବ ମହାଦେବଙ୍କର ପାଇଁକି ଆଜି ସମସ୍ତେ ତାଙ୍କ ନିଜ ନିଜ ମନସ୍କାମନା ପୂର୍ଣ୍ଣ ଲାଗି କିଏ ଉପବାସ ରଖିଥାଏ, କିଏ ଦୀପ ଜାଳିଥାନ୍ତି। ତ ଆଜି ଆମେ ବି ଆସିଥିଲୁ ଏମିତି ବୁଲିବା ପାଇଁକି ମନ୍ଦିରରେ, ଏବଂ ଏଠି ପ୍ରସିଦ୍ଧ ପାତାଳି ମହାଦେବ ବକ୍ରେଶ୍ୱରଙ୍କ ପୀଠରେ ଆଜି ଆସି ପହଞ୍ଚିଛି, ଏବଂ ଏଠି ବହୁତ ଅନେକ ଶ୍ରଦ୍ଧାଳୁ ଅଛନ୍ତି, ଏବଂ ଏ ମନ୍ଦିର ବି ବହୁତ ପୁରାତନ ମନ୍ଦିର। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।